ସମସ୍ତଙ୍କ ପାଇଁ କ୍ରୀତଦାସଙ୍କ ଓକିଲାତି ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ ମିଛ ଲେଖି ଫସିଲେ ପ୍ରଣବ ପ୍ରକାଶ। ଲୋକସଭା ଉତ୍ତର କଲା ବବିଙ୍କ ଅସତ୍ୟର ପର୍ଦ୍ଦାଫାସ। କ୍ରୀତଦାସଙ୍କ ମିଛ ଟ୍ୱିଟ୍କୁ ନେଇ ଅନୁଗୁଳବାସୀ ବି ନାରାଜ। ନିଜ ଜାଲରେ ନିଜେ ଫସିଲେ ପ୍ରଣବ ପ୍ରକାଶ। ଗୁମାସ୍ତାଙ୍କ ଚାଟୁକାରିତା କରିବାକୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ବଦନାମ କରିବାର ପ୍ରୟାସ ବବିଙ୍କ ପାଇଁ ସାବ୍ୟସ୍ତ ହୋଇଛି ବୁମେରା। ଥରେ ଭଲ କରି ନଜର ପକାନ୍ତୁ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୋସିଆଲ ମିଡିଆରେ ଟ୍ୟାଗ୍ କରି ପ୍ରଣବ ପ୍ରକାଶ ଦାସ କରିଥିବା ଏହି ପୋଷ୍ଟ ଉପରେ, ଯେଉଁଥିରେ ସେ ତଥାକଥିତ କା ମୁଖ୍ୟମନ୍ତ୍ରୀ ବା ଅଣଓଡ଼ିଆ ଗୁମାସ୍ତାଙ୍କ ପାଇଁ ଓକିଲାତି କରିବାକୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ କିଛି ପ୍ରଶ୍ନ କରିଥିଲେ। ପ୍ରଣବ ଲେଖିଥିଲେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ସମୟରେ ଅନୁଗୁଳ ଜିଲ୍ଲାରେ ଗୋଟିଏ ହେଲେ ବି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟ କରିନାହାନ୍ତି। ତେବେ ବବିଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟର ମିଛକୁ ଧରା ପକାଇ ଦେଇଛି ଲୋକସଭାର ଏହି ଉତ୍ତର। ତଥ୍ୟ କହୁଛି, ଓଡ଼ିଶାରେ ମୋଟ 66ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ସେଥିମଧ୍ୟରୁ 5ଟି କେବଳ ଅନୁଗୁଳ ଜିଲ୍ଲାରେ ଅଛି। ଏପରିକି 2022 ଜୁଲାଇ ମାସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ଅନୁଗୁଳ ଜିଲ୍ଲାରେ ନିଜେ ଉଦ୍ଘାଟନ କରିଛନ୍ତି। ସେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଜେଡିର ସ୍ଥାନୀୟ ସାଂସଦ ଓ ବିଧାୟକ ବି ଉପସ୍ଥିତ ଥିଲେ। ବବି ବାବୁ ଚାହିଁଲେ ସେମାନଙ୍କୁ ପଚାରି ବୁଝିପାରିବେ। ଲୋକସଭାର ଉତ୍ତରରେ ଏହା ବି ଲେଖା ଅଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ସଂଖ୍ୟାକୁ ନଜରରେ ରଖି ବିଭିନ୍ନ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇଥାଏ, ଅର୍ଥାତ୍ ମନଇଚ୍ଛା ସେଣ୍ଟ୍ରାଲ ସ୍କୁଲ ଖୋଲାଯାଇପାରିବ ନାହିଁ। ସେହିପରି ମୁଖ୍ୟତଃ ଗ୍ରାମାଞ୍ଚଳ ଭିତ୍ତିକ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲାଯାଉଛି। ତାମିଲନାଡ଼ୁ ରାଜ୍ୟ ଚାହୁଁନଥିବାରୁ ସେଠାରେ ଗୋଟିଏ ହେଲେ ବି ନବୋଦୟ ବିଦ୍ୟାଳୟ ନାହିଁ। ଏବେ ଦେଶର ମୋଟ ଜିଲ୍ଲା ସଂଖ୍ୟା 766। ଦେଶରେ 1251ଟି କେନ୍ଦ୍ରୀୟ ବିଦ୍ୟାଳୟ ଥିବାବେଳେ ସେଥିରୁ କେବଳ ଓଡ଼ିଶାରେ ରହିଛି 66ଟି କେଭି। ଦେଶରେ ବର୍ତ୍ତମାନ 651ଟି ଜବାହର ନବୋଦୟ ବିଦ୍ୟାଳୟ ରହିଥିବା ବେଳେ ବିଦ୍ୟାଳୟ ନଥିବା 104ଟି ଜିଲ୍ଲାରେ ନୂଆ ନବୋଦୟ ବିଦ୍ୟାଳୟ ଖୋଲିବାକୁ ଅନୁମୋଦନ ମିଳିଛି। ଓଡ଼ିଶାରେ ଏବେ 31ଟି ଜବାହର ନବୋଦୟ ବିଦ୍ୟାଳୟ ରହିଛି। ବବିଙ୍କର ଏହି ମିଛ ସୋସିଆଲ ମିଡିଆ ପୋଷ୍ଟକୁ ନାପସନ୍ଦ କରିଛନ୍ତି ଅନୁଗୁଳବାସୀ। ବବି ଦାସଙ୍କର ପାଠ କମ୍ ବସ୍ତାନୀ ବଡ଼, ଅଧ୍ୟୟନ ଶୁଣ। ଯେଉଁ କଥା ତାଙ୍କର ତାମିଲ ଗୁମାସ୍ତା କହିଛନ୍ତି, ତାଙ୍କର ଇଏ ହେଉଛନ୍ତି କୀର୍ତ୍ତଦାସ, ତାଙ୍କ କଥାକୁ ଇଏ ଦୋହରାଇଛନ୍ତି। ତାଳଚେରରେ ମନ୍ତ୍ରୀ ହେବା ପରେ ଶିକ୍ଷାମନ୍ତ୍ରୀ ଯେଉଁଦିନ ଆସିକି ପରିଭ୍ରମଣ କଲେ, 3 ମାସ ଭିତରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ କଲେ। ଦୀର୍ଘ 25 ବର୍ଷର ସରକାର ଅଛି, ଗୁମାସ୍ତା ଓ କୀର୍ତ୍ତଦାସ ଜବାବ ଦିଅନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀ ପଚାରନ୍ତୁ, 25 ବର୍ଷ ଭିତରେ କେତୋଟି ସ୍କୁଲକୁ ଅନୁଗୁଳ ଜିଲ୍ଲାରେ ବନ୍ଦ କଲେଣି, କେତେ ପିଲା ଆଜି ଡ୍ରପ୍ ଆଉଟ୍ ହେଉଛନ୍ତି ସ୍କୁଲରୁ, ତାର ଜବାବ ଆଗ ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ବହୁତ କାମ କରିଛନ୍ତି ସାରା ଓଡ଼ିଶା ପାଇଁ, ସାରା ଓଡ଼ିଶାବାସୀ ଆଜି ଜାଣିଛନ୍ତି। ଆଜି ତାମିଲ ତାଙ୍କୁ ପ୍ରଶ୍ନ କଥା ପଚାରନ୍ତୁ ଯେ ତାଙ୍କ ତାମିଲରେ ସମସ୍ୟା କ'ଣ ଅଛି, ତାର ପ୍ରଥମ ଉତ୍ତର ଦିଅନ୍ତୁ। ତୁ ଓଡ଼ିଶା କଥା କ'ଣ ସମାଲୋଚନା କରିବେ, ସେ ତାମିଲରୁ ଆସି ଓଡ଼ିଶାରେ ଯେଉଁ ଚିନ୍ତାଧାରା ରଖିଛନ୍ତି, ଏ ତାଙ୍କର ଭ୍ରମ। ଏଠି ଓଡ଼ିଶାବାସୀକୁ ଭୂଆଁ ବୋଲୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଆଦିତ୍ୟ ନେତା ଓଡ଼ିଶାରେ ବିରଳ ନେତା, ଆଜି ତାଳଚେର କଥା ଯଦି ମୁଁ କହିବି, ତାଳଚେରରେ 2-3ଟି କେନ୍ଦ୍ରୀୟ ବିଦ୍ୟାଳୟ, ଅନୁଗୁଳ ଜିଲ୍ଲାରେ ଅନୁଗୁଳରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି। ଓଧ ସଙ୍ଗେ ବଡ଼ ଭୂଆଁ ବାଇ ହେବା ଭଳି ପାଣ୍ଡିଆନଙ୍କ ଚାଟୁକାରିତା କରିବା ଲାଗି ପ୍ରଣବ ପାଗଳ ହୋଇଯାଇଛନ୍ତି କି? ଗୁମାସ୍ତାଙ୍କୁ କହିଲେ କାହିଁକି କ୍ରୀତଦାସଙ୍କୁ ବାଧୁଛି, ଲାଗୁଛି ବବି ପଛେ ବଦନାମ ମୁଣ୍ଡାଇବାକୁ ପ୍ରସ୍ତୁତ, କିନ୍ତୁ ଗୁମାସ୍ତାଙ୍କ ପାଇଁ ମିଛ କହିବାରେ ତାଙ୍କର ଟିକିଏ ହେଲେ ବି ସଙ୍କୋଚ ନାହିଁ। କ୍ରୀତଦାସର କାର୍ଯ୍ୟଟି ଖୁବ୍ ଭଲ ଭାବରେ ନିଭାଇ ଜାଣିଛନ୍ତି ପ୍ରଣବ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।